ପରିବା ନଥିବା କାରଣରୁ ବନେଇଦେଲି ପକୋଡ଼ି ତରକାରୀ। ତ ବହୁତ ଟେଷ୍ଟ ଥିଲା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫାର୍ଷ୍ଟ ମୁଁ ଆଳୁକୁ ଭଲ ଭାବରେ ଭାଜି ନେଇଛି। ତା ଭିତରେ ପକୋଡ଼ି ବି ସବୁ ଛାଣି ନେଇଥିଲି। ପକୋଡ଼ି, ଆଳୁ ସବୁ ଗୋଟେ ଜାଗାରେ ରଖି ନେଇଛି। ତାପରେ ଚାଲନ୍ତୁ ମସଲା ପ୍ରସ୍ତୁତି କରିବା। ମୁଁ କିଛି ପିଆଜ, ଅଦା ଆଉ ରସୁଣ ଆଉ କିଛି ଜିରା, ଲଙ୍କା, ଟମାଟୋ ସବୁକୁ ଭଲ ଭାବରେ ମୁଁ ପେଷ୍ଟ କରି ନେଇଛି। ତ ପେଷ୍ଟ କରିସାରିଲା ପରେ ଏଠି ତେଲ ଗରମ ହେଲା ପରେ ସବୁ ମସଲାକୁ ଦେଇ ନେଇଛି। ଦେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ଟିକେ ଦେଇଥିଲି। ଟିକେ ଭଲ ଯେହେତୁ ସ୍ମେଲ୍ କରେ, ତ ସେଥିପାଇଁ ସବୁକୁ ପକେଇ ଭଲ ଭାବରେ କଷିଲା ପରେ ଯେଉଁ ଭଜା ହେଇଥିବା ଆଳୁକୁ ବି ତା ଭିତରେ ପକେଇକି ଏବେ ଭଲ ଭାବରେ ମୁଁ କଷି ନେଇଛି। ତ କଷିଲା ପରେ ଏବେ ଦେଖନ୍ତୁ, ମୋର କଷା ବି ତ ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ କିଛି ପାଣି ଦେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣିକି ଭଲ ଭାବରେ ପୁରା ଫୁଟିଲା ପରେ ହିଁ ଯେଉଁ ରଖିଥିଲି ମାନେ ପକୁଡ଼ି ବଲ୍ସ ଗୁଡ଼ା, ତାକୁ ସବୁ ପକେଇଦେବା। ତାପରେ ତ ତାକୁ ଆଉ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏବେ ତ ମୋର ରେଡ଼ି ହେଇଗଲାଣି। ତ ତା ଉପରେ ମୁଁ କିଛି ଧନିଆ ପତ୍ର ପକେଇ ନେଇଥିଲି। ତ ଦେଖନ୍ତୁ, ତ ତରକାରୀଟା କେମିତି କ'ଣ ଲାଗିଲା ତ କହିବେ। ଏଇ ପ୍ରୋସେସ୍ରେ ହୁଏ କି ନାହିଁ, ତ ନିହାତି ଜଣେଇବେ ଏଇଟା। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତ ନିହାତି ଜଣେଇବେ। ରହିଲି।